ଖାଦ୍ୟର ସ୍ୱାଦ ପାଇଁ ସଠିକ୍ ତେଲ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। ବିଶେଷ କରି ଭାରତୀୟ ଖାଦ୍ୟରେ ତେଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ମାନେ ତେଲ ବିନା ରନ୍ଧା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଅଧିକ ତେଲ ମିଶାଇଲେ ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଏ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ସୁସ୍ଥ ରହିବାକୁ ଏହା ଜରୁରୀ ଯେ ଆପଣ ଭଲ ଏବଂ ସଠିକ୍ ରନ୍ଧନ ତେଲ ବ୍ୟବହାର କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମକୁ ଏଭଳି ତେଲ ବ୍ୟବହାର କରିବା ଉଚିତ ଯେପରି ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବଢ଼ିନଥାଏ। ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବୃଦ୍ଧି ହୃଦଘାତର ଆଶଙ୍କା ବଢ଼ାଇଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ରନ୍ଧନ ତେଲର ପରିମାଣ ହ୍ରାସ କରିବା ଏବଂ ସଠିକ୍ ରନ୍ଧନ ତେଲ ବାଛିବା ପାଇଁ ସବୁବେଳେ ପରାମର୍ଶ ଦିଆଯାଏ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ କିଛି ବେଷ୍ଟ କୁକିଂ ଅଏଲ୍। ସୋରିଷ ତେଲ। ସୋରିଷ ତେଲ ଭାରତର ଅଧିକାଂଶ ଘରେ ରୋଷେଇ ପାଇଁ ବ୍ୟବହୃତ ହୁଏ। ସୋରିଷ ତେଲରେ ମନୋ ଅନ୍ସେଚୁରେଟେଡ୍ ଏବଂ ପଲି ଅନ୍ସେଚୁରେଟେଡ୍ ଫ୍ୟାଟ୍ ମିଳିଥାଏ। ଏହା ହୃଦୟ ପାଇଁ ଖୁବ୍ ଲାଭଦାୟକ। ଏହି ଉଭୟ ଫ୍ୟାଟ୍ ଶରୀର ପାଇଁ ଲାଭଦାୟକ କାରଣ ସେମାନଙ୍କଠାରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଖରାପ କୋଲେଷ୍ଟ୍ରଲ୍ କମିଯାଏ। ଏହା ସହିତ ଏହା ଆମ ହୃଦୟକୁ ସୁସ୍ଥ ରଖିବା ପାଇଁ ମଧ୍ୟ କାମ କରେ। ଅଲିଭ୍ ଅଏଲ୍। ଅଲିଭ୍ ତେଲକୁ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏଥିରେ ହେଲ୍ଦି ଫ୍ୟାଟ୍ ମିଳିଥାଏ ଯାହା ଆମର ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ। ଏହା ଖରାପ କୋଲେଷ୍ଟ୍ରଲ୍କୁ ହ୍ରାସ କରିଥାଏ ଏବଂ ଏହି ତେଲ ଚର୍ମ ଏବଂ କେଶ ପାଇଁ ମଧ୍ୟ ଉପକାରୀ ବୋଲି ବିବେଚନା କରାଯାଏ। ଏହି ତେଲ ଅନେକ ପ୍ରକାରର ସାଲାଡ଼ରେ ମଧ୍ୟ ବ୍ୟବହୃତ ହୁଏ। ନଡ଼ିଆ ତେଲ। ଦକ୍ଷିଣ ଭାରତର ଲୋକମାନେ ଏହି ତେଲକୁ ପ୍ରଚୁର ପରିମାଣରେ ବ୍ୟବହାର କରନ୍ତି। ସେଠାରେ ଥିବା ଅଧିକାଂଶ ଘରେ ଖାଦ୍ୟ କେବଳ ନଡ଼ିଆ ତେଲରେ ହିଁ ରନ୍ଧାଯାଏ। ଏଥିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଆପଣଙ୍କ ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ, ଏଥିସହ ଆପଣଙ୍କ ପେଟ ଯନ୍ତ୍ରଣାରୁ ମଧ୍ୟ ଆରାମ ପ୍ରଦାନ କରିଥାଏ। କିନ୍ତୁ ଉତ୍ତର ଭାରତରେ ରହୁଥିବା ଲୋକମାନେ ନଡ଼ିଆ ତେଲରେ ରନ୍ଧା ଖାଦ୍ୟକୁ ଅଧିକ ପସନ୍ଦ କରନ୍ତି ନାହିଁ। ବାଦାମ ତେଲ। ଶୀତ ଋତୁରେ ରାନ୍ଧିବା ପାଇଁ ବାଦାମ ତେଲ ସର୍ବୋତ୍ତମ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଏହି ଋତୁରେ ବାଦାମ ତେଲ ଜମି ନଥାଏ। ଏହା ସହିତ ଏହାର ଆଣ୍ଟିସେପ୍ଟିକ୍ ଆଣ୍ଟିସ୍ପାମୋଡ଼ିକ୍ ଭଳି ଗୁଣ ରହିଛି ଯାହା ଶରୀରର ପ୍ରତ୍ୟେକ ଉପାୟରେ ଉପକାର ହିଁ କରିଥାଏ। ବାଦାମ ତେଲ ଶୀତ ଋତୁରେ ରାନ୍ଧିବା ପାଇଁ ବ୍ୟବହୃତ ହେବା ଆବଶ୍ୟକ କାରଣ ଏହା ଆପଣଙ୍କ ଶରୀରକୁ ଭିତରୁ ଗରମ ରଖେ ଏବଂ ହୃଦୟ ପାଇଁ ମଧ୍ୟ ଭଲ ହୋଇଥାଏ। ରାଶି ତେଲ। ଶୀତ ଦିନେ ରାଶି ତେଲ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ଏଥିପାଇଁ ଆପଣ ଯେକୌଣସି ଧଳା କିମ୍ବା କଳା ରାଶି ତେଲ ବ୍ୟବହାର କରିପାରିବେ। ରାଶିରେ ଅନ୍ସେଚୁରେଟେଡ଼୍ ଫ୍ୟାଟ୍ସ, ମନୋସେଚୁରେଟେଡ଼୍ ଏବଂ ପଲିଅନ୍ସେଚୁରେଟେଡ଼୍ ଫ୍ୟାଟ୍ ଥାଏ ଯାହା ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା। Thank you.